କିଛି ଦିନ ତଳେ ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ ହୋଇଥିଲା। ସେଦିନ ବି ଗୋଟେ ପ୍ରକାର ଖୁସିର ଦିନ ଥିଲା, ଯେତେବେଳେ କେନ୍ଦ୍ର ସରକାର କରିଥିଲେ ସମସ୍ତେ ଯେତେବେଳେ ନିତ୍ୟ ବ୍ୟବହାର ଜିନିଷ ଗ୍ୟାସ୍ଟି ସକାଳୁ ହେଲେ ଧୂଆଁର ମୁକ୍ତି ପାଇଁ ତଳେ ଗ୍ୟାସ୍ ଚଳେଇବେ। ଆଜି ମଧ୍ୟ ଯେତେବେଳେ ସକାଳ 6ଟାରୁ ଲାଗୁ ହୋଇଛି ତେଲ ଦର 2 ଟଙ୍କା କଟକରେ 2 ଟଙ୍କା 103.54 ପଇସା ଥିଲା ଆଉ 2 ଟଙ୍କା 13 ପଇସା ହ୍ରାସ ହୋଇଛି, ନିଶ୍ଚୟ ଲୋକ ମଧ୍ୟରେ ଖୁସି ଅଛି। ତ ସେଟା ଲୋକମାନେ ଆସୁଛନ୍ତି ସକାଳୁ ସକାଳୁ ପେଟ୍ରୋଲ ପକାଇ ଯାଉଛନ୍ତି। ସାର୍, କେତେ ଗୋଟେ ଦୀର୍ଘ ଦିନ ବ୍ୟବଧାନ ପରେ କେନ୍ଦ୍ର ସରକାର ତେଲ ଦରରେ ହ୍ରାସ କରିଛନ୍ତି, କେତେ ଆପଣ ଭାବୁଛନ୍ତି ନିତ୍ୟ ବ୍ୟବହାର ଜିନିଷ ଗାଡ଼ି ଚଲାଇବେ ତେଲ ପକାଇବାର ଆବଶ୍ୟକତା ଅଛି, ଆଜି କେତେ ଖୁସି ଅଛନ୍ତି? ଆଜି ବହୁତ ଖୁସି ଅଛି, ଆଜି ଏତେ ରେଟ୍ କମିଯାଇଛି, ଆଉ ଟିକେ କମିଲେ ବି ଆଉ ଟିକେ ଖୁସି ହେବା, ଆଉ ଦେଖାଯାଉ କ'ଣ ହେଉଛି ଆଉ। କେନ୍ଦ୍ର ସରକାର କହିବା ଦ୍ୱିତୀୟ ପଦକ୍ଷେପ, ଯେତେବେଳେ ଗତ ସପ୍ତାହରେ କହିବା 100 ଟଙ୍କା ହ୍ରାସ ହୋଇଥିଲା ଗ୍ୟାସ୍ ଦରରେ, ସେଦିନ ବି କେତେ ଆପଣ ଘର ଋଣ ପାଇଁ ବି କେତେ ଖୁସିରେ କରି ନଥିଲା? ହଁ, ନିଶ୍ଚୟ ରେଟ୍ ବଢ଼ିଯାଇଥିଲା, ହଠାତ୍ ରେଟ୍ କମିଯିବାରୁ ଟିକେ ଖୁସି ଲାଗିଲା, ଆଉ ଯାହା ହେଉଛି ତ ସେମାନେ କରୁଛନ୍ତି ଆଉ। ନିଶ୍ଚିତ ଭାବରେ ଲୋକମାନେ ଖୁସିର କଥା, ସେମାନେ ଯେହେତୁ ଦର ଯେତେବେଳେ ହ୍ରାସ ହୋଇଛି ସେମାନେ ଖୁସି ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପ ସହିତ କଥା ହେବା, କର୍ମଚାରୀଙ୍କ ସହିତ ସେମାନେ କ'ଣ ଦର ରହିଥିଲା, ପେଟ୍ରୋଲ ଦର କଟକରେ କେତେ ହ୍ରାସ ହେଲା? ପେଟ୍ରୋଲ ଦର ଥିଲା 103.54 ପଇସା, ବର୍ତ୍ତମାନ 101.41 ପଇସା ଅଛି, ଆଜିକା ରେଟ୍ 2.13 ପଇସା ହ୍ରାସ ହୋଇଛି। ଡିଜେଲ କେତେ କ'ଣ ହ୍ରାସ ହେଲା? 95.10 ପଇସା ଡିଜେଲ ଥିଲା, ଏବେ 92.97 ପଇସା ଅଛି। ଗୋଟେ 2 ଟଙ୍କା ହ୍ରାସ ହୋଇଛି, ଲୋକମାନେ ତ ଟିକେ ଖୁସି ଆଶ୍ୱସ୍ତି ପ୍ରକାର, ଲୋକମାନେ କ'ଣ କହୁଛନ୍ତି ସକାଳ ଆସି? ହଁ, ବିଲକୁଲ ଟିକେ ବହୁତ ଖୁସି ହେଉଛନ୍ତି, କମେ ଆଉ ଟିକେ କମିଲେ ଲୋକ ଟିକେ ଆଗକୁ ଖୁସି ହେବେ ଆଉ। ଦେଖନ୍ତୁ, ଯାହା ମାଧୁରୀ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନଙ୍କ ମଧ୍ୟରେ ଖୁସିର ପ୍ରତିକ୍ରିୟା ରହିଛି, ଯେହେତୁ 2 ଟଙ୍କା ଯେତେବେଳେ ପୂର୍ବରୁ ମଧ୍ୟ ଯେତେବେଳେ ପାଉଛି। ଦେବାଶିଷ ଫେରିବି ଆପଣଙ୍କ ନିକଟକୁ ଯୋଡ଼ି ରହିଥାନ୍ତୁ। ଅଭିଜିତ ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଅଭିଜିତ, ବାଲେଶ୍ୱରରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର କେତେ ଦେଖୁଛନ୍ତି, ଯେହେତୁ ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି, ଏବଂ ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଅଭିଜିତ, ନିଶ୍ଚିତ ରୂପେ ମାଧୁରୀ କହିବା, ଯେଉଁ ଗତକାଲି ତୈଳମନ୍ତ୍ରୀ ଯେମିତି ହରଦୀପ ପୁରୀ ସିଂ ଯେଉଁ ସୂଚନା ଦେଇଥିଲେ ଯେ ପେଟ୍ରୋଲ ଦର 2 ଟଙ୍କା କମିଛି, ଏବଂ ତା ତୁଳନାରେ ଯଦି ଆମେ ବାଲେଶ୍ୱର କଥା ଦେଖିବା, ଆଜି ସକାଳୁ 6ଟାରୁ ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବାର୍ଜୋଜିଅସ୍ ପେଟ୍ରୋଲ ଟାଙ୍କି, ଏବଂ ସେଠି ମଧ୍ୟ ଯେଉଁ ଆମ ପୂର୍ବ ଆଧାରିତ ଯେଉଁ ପେଟ୍ରୋଲ ରେଟ୍ ଥିଲା ଯେଉଁ 2 ଟଙ୍କା କମି ଆଜି ହୋଇଛି, ପେଟ୍ରୋଲ ରେଟ୍ ବର୍ତ୍ତମାନ 101.1 ପଇସା ଏବଂ ଡିଜେଲ ରେଟ୍ 92.61 ପଇସା, ଯେଉଁଟାକି ଗୋଟେ ଆଶ୍ୱସ୍ତିକର କଥା, କାହିଁକିନା ଆମେ ଏଇ ଯେଉଁ ବ୍ୟବଧାନ ଆମେ ଦେଖୁଛୁ ଦୀର୍ଘ 2 ବର୍ଷ ପରେ, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛୁ ପେଟ୍ରୋଲ ଦର 30 ପଇସା କମେ, 32 ପଇସା କମେ, 50 ପଇସା କମେ, କିନ୍ତୁ ଇଏ ଯେଉଁ ବ୍ୟବଧାନ ସବୁଠୁ ସର୍ବାଧିକ ଥିଲା। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହିତ। ଆଜ୍ଞା, ପେଟ୍ରୋଲ ଦର କମିଛି, ଇଏ ଦୀର୍ଘ 2 ବର୍ଷ ଭିତରେ ବ୍ୟବଧାନ ହୋଇଛି, କେମିତି ଆପଣ ଦେଖୁଛନ୍ତି? ହଁ, ବର୍ତ୍ତମାନ ପେଟ୍ରୋଲ ଦର କମିବା ଦ୍ୱାରା ଗାଡ଼ିମାନଙ୍କର ତାଙ୍କର ଗ୍ରାହକମାନଙ୍କର ଟିକେ ମନ ବି ଖୁସି ରହୁଛି, କାହିଁକିନା ବହୁତ ଦିନ ହେଲା ପେଟ୍ରୋଲର ରେଟ୍ କମିନଥିଲା, ସେ ଗୋଟିଏ ରେଟ୍ ଥିଲା, ସେଇଥିପାଇଁ ଯାହା ହଉ କଷ୍ଟମରଙ୍କ ମନଙ୍କ ଭିତରେ ଆନନ୍ଦ ଟିକେ ଅଛି। ଯେହେତୁ ଯେଉଁ କଷ୍ଟମର କଥା ଆପଣ କହୁଛନ୍ତି, କେମିତି ଯେଉଁ ଆଜି ସକାଳୁ ସକାଳୁ କେତେବେଳେ ଯେଉଁ ମେସିନ୍ରେ କାହିଁକିନା ଫିଟ୍ ହେଇଛି, କାହିଁକିନା ଗତକାଲିଠୁ ଏଇ ସୂଚନା ଦେଇଥିଲା, କେମିତି କ'ଣ କାର୍ଯ୍ୟକାରୀ ହେଉଛି ପେଟ୍ରୋଲ ପମ୍ପରେ? ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତ ସବୁ ଅନଲାଇନ୍ ସିଷ୍ଟମ, ରାଇଡ଼୍ 6ଟା ବେଳେ ସବୁ ପମ୍ପର ରେଟ୍ ଅଟୋମେଟିକ୍ ଚେଞ୍ଜ ହୋଇଯାଇଛି। ଏଇ ଯେଉଁ ପେଟ୍ରୋଲ ପମ୍ପର କର୍ମଚାରୀଙ୍କ କଥା ଶୁଣୁଥିଲେ ଆମେ, ମଧ୍ୟ କିଛି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଯେହେତୁ ଗତକାଲି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି 2 ଟଙ୍କା, ଏବଂ ଆଜି ନୂଆ ଦର ଲାଗୁ ହୋଇଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଆମକୁ ତ ଟିକେ ସୁବିଧା ହେଉଛି, କାରଣ ଆମେ ଡେଲି ଗ୍ୟାସ୍ କରୁଛୁ, ଆଉ ବଢ଼ିଲା, ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଏମିତି କମୁ, ଆଗକୁ ବି ଆହୁରି ଭଲ ଦିନ ଆସୁ, ଆହୁରି କମୁ। ନିହାତି ଭାବେ, ଯେଉଁଭଳି ଭାବେ ଯେଉଁ ଯାତ୍ରୀମାନଙ୍କ କଥା ଶୁଣୁଥିଲେ, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବୁ। ଭାଇନା, ଯଦି ଦେଖିବା ଆପଣ ଯୁବ ଅବସ୍ଥାରେ ସବୁବେଳେ ପେଟ୍ରୋଲ ପକାଉଛନ୍ତି, କିନ୍ତୁ ଯେତେବେଳେ ଗତକାଲି ପେଟ୍ରୋଲ ଦରରେ 2 ଟଙ୍କା କମିଛି, ଆପଣ କେମିତି ଦେଖୁଛନ୍ତି? ଭଲ ଅଛି, ଖୁସି। ନିହାତି ଭାବେ ମାଧୁରୀ, ଇଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଇଏ ବାଲେଶ୍ୱର ଯେଉଁ ସହର ରହିଛି ବାର୍ଜୋଜିଅସ୍ ପେଟ୍ରୋଲ ଟାଙ୍କିର, ଇଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଯେଉଁ ପେଟ୍ରୋଲ ଦର କମିବା ଫଳରେ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, କିମ୍ବା ଯେଉଁ ଅନ୍ୟାନ୍ୟ କ୍ଷେତ୍ରରେ ପେଟ୍ରୋଲ ଡିଜେଲ ଯେଉଁ ବ୍ୟବହାର ହେଉଛି, ସେ ନେଇ ମଧ୍ୟ ସବୁଠି ଟିକେ ଖୁସିରେ ଲହରି ଅଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁ ଗ୍ୟାସ୍ କଥା ମଧ୍ୟ ଦେଖିବା, ଗତ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ କେନ୍ଦ୍ର ସରକାର ପକ୍ଷରୁ ଗ୍ୟାସ୍ରେ ମଧ୍ୟ ଦର କମିଥିଲା, ଏବଂ ସିଏନ୍ଜି ଦର ଯେଉଁ କମିବା ପରେ ଇଏ ଯେଉଁ 100 ଟଙ୍କା କମିଥିଲା, ଗୋଟେ ଅନ୍ୟପଟେ ମଧ୍ୟ ଗୋଟେ ଖୁସିରେ ଲହରି ଅଛି। ତ ସର୍ବାଧିକ ଭାବେ ଯଦି ଦେଖିବା, ପାଖାପାଖି 4.52% ମଧ୍ୟ ଯେଉଁ ସବୁଠି ଯେଉଁ ଅର୍ଥନୀତି ମଧ୍ୟରେ ବୃଦ୍ଧି ପାଇଛି। ମାଧୁରୀ,
ओके बहुत बहुत धन्यवाद आम सहित बालेश्वर अभिजीत दास सीधा सड़क जोड़ी रही थे कटक रु आम सहित देवाशिष धल आम सहित जोड़ी रही बहुत बहुत धन्यवाद आपंकर सविशेष तथ्य जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।